ଲାଗେ ଅଛୁ ଦୁଇଶହ ପୁରା ଗୁଡ଼େ ସେପଟ ପଟେ ଅଡ଼ି ଅଡ଼ି ଇଆଡ଼େ ଯିବି ଇଆଡ଼େ ଯିବି ଇଆଡ଼େ ଇଆଡ଼େ ଭିତରେ ସବୁ ଗଦା ହେଇଯିବ ନଡ଼ିଆ କଦଳୀ ଖାଇବା ଡାକିଲେ ଆଇକି ଦିଏ କିଏ କୁଆଡ଼େ ଥିଲେ ଘରେ ନଥିଲେ ଆଉ ଯିବାର ସୁନ୍ଦର ଆମେ ଆଗ ଭିତରେ ଆଡ଼େ ପଳେଇବା ଡବଲ ଜାଲି କରିବ ଜାଲି ତ ନଥିଲା ତାଙ୍କ ରହିବାର ବାଟ ମୁଣ୍ଡରେ ପଡ଼ିନି କିନ୍ତୁ ଏଇଠି ପଡ଼ିଲା ଦେଖେ ମୋର ଖୁଆରେ ପଡ଼ିଲା ମୋ ଖୁଆରେ ପଡ଼ି ତମ ପଡ଼ିଲା କୋଉଠି ଅଛି ଦେଖେ ମାଙ୍କଡ଼ ଅଛି ହଁ ଏ ମାଙ୍କଡ଼ ଜୋର ଅଛି କିରେ ବନ୍ଦର ଏଟା କି କାମ କଲୁ ରେ ଢାଙ୍କିଦେଲା ଖସିଯିବ ଜାଗ୍ରତ ପଳେଇ ଆସ ଏଇଠି କେତେ ଅସୁବିଧା ନାଇଁ ଆଉ ନାଇଁ ହେଲେ ସେଟା ବୁଲିଲେ କେତେ ହଜାର ଖର୍ଚ୍ଚ କରିଯାଇଛି ଜିଲ୍ଲାରେ ଦଶଟା ଗାଡ଼ି କରୁଥିଲା ଦୂର ବି ମାଆ ଦର୍ଶନ କରିପାରେନି ମୋତେ ଚାଲ ମୋତେ ପେଟ ଖରାପ କର এটা সে তাক করে দেখলে না সুযোগ যদি হ্যাঁ সুযোগ যদি পুরো যাবে হ্যাঁ পুরো যাবে এটা কুকুরা গো ওইটা কুকুরা জোর मधुर चल से तार टीण देवता कराई टीण देवता देखुन ये सीना कुकुरा टीण देवता देखे तांकर जाली अलग हरिणर एपट गोटे कुकुरा सेपट गोटे हरिण से जाली पटे आम जो ठिया सेपट गोटे चल अदर दी स्टेप हो जाइए हरिण हरिण जिया बाटुरा केते पंद अछि बाटुरा राउंड टी हो सेडी बनेली सेकंड पटु हरिण दुसियो की पाख नाय नाय सर तो डबल डबल जाली छी आ और हां एपट बडा आरी खोलो चलो घरड़ी मारला चलो एपटे पळा से बाहर ग्रिल खुली है खाली ग्रिल खोले नाय नहीं देखो तो खड़ी लंग है
ସିଏ ମାନେ ଆଇଯାଇଛି ପାଖକୁ ବନ୍ଧାରେ ଗୋଟେ ମାଡ଼ ଖୋଲୁ ରେ ମୋ ପିଠି ଏଇଠି ପଡ଼ିଲା ମୁଁ ଏମିତି ଥିଲି ତ ଏମିତି ଥିଲି ରଧ ନା ପଡ଼ିଲା ଖୋଲା ଅଛି ନା କ'ଣ ଲେଖା ହେଇଛି ଦେଖ କେବଳ କର୍ମଚାରୀ ପ୍ରବେଶ କରୁଛନ୍ତି ପ୍ରୋହିବିଟେଡ୍ ଏରିଆ ଆସ ମୁଁ ଗାଡ଼ିରେ ବସିଛି ଇ ପରେ ଟାଣିକି ଦେଖିବି କେତେଟା ହେଇଯିବ ନାଲଡାଉ ଦେଖ